ଦେଶରେ ଦିନକୁ ଦିନ କରୋନା ଚିହ୍ନଟ ବଢ଼ୁଥିବା ବେଳେ ରାଜ୍ୟରେ ବର୍ତ୍ତମାନ ଷଷ୍ଠ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛି। ପୂର୍ବରୁ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 5 ଥିବାବେଳେ ସେଥିରୁ ପ୍ରଥମ ଓ ଦ୍ୱିତୀୟ କରୋନା ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏହାପରେ 3 ଜଣ କରୋନା ଆକ୍ରାନ୍ତ ଚିକିତ୍ସିତ ହେଉଥିବା ବେଳେ ଆଜି ଷଷ୍ଠ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛି। ସୂଚନାରୁ ଜଣାପଡ଼ିଛି କି ଷଷ୍ଠ କରୋନା ଆକ୍ରାନ୍ତ କଟକର ଅଟନ୍ତି ଓ ସେ ନିକଟରେ ଦିଲ୍ଲୀରୁ ଫେରିଥିଲେ। ଏହା ସହିତ ସେ କଟକର ପ୍ରଥମ କରୋନା ଆକ୍ରାନ୍ତ ରୋଗୀ ବୋଲି ଜଣାପଡ଼ିଛି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଟ୍ୱିଟ୍ କରି ସୂଚନା ଦେଇଛନ୍ତି, ଏଥିସହିତ ସେ କାହା ସହିତ ମିଳାମିଶା କରୁଥିଲେ ବା କେତେ ଜଣଙ୍କ ସଂସ୍ପର୍ଶରେ ଆସିଥିଲେ ଏହାର ସୂଚନା ହାସଲ କରିବାରେ ଲାଗିପଡ଼ିଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। କିଛି ସମୟ ପୂର୍ବରୁ ରାଜ୍ୟ ସରକାର ଭୁବନେଶ୍ୱର ଓ ଭଦ୍ରକ ଟାଉନକୁ ସମ୍ପୂର୍ଣ୍ଣ ଲକଡାଉନ୍ ଘୋଷଣା କରିଥିଲେ। ବର୍ତ୍ତମାନ କଟକରେ ଷଷ୍ଠ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ କଟକକୁ ମଧ୍ୟ ଏଥିରେ ସାମିଲ କରି ଦିଆଯାଇଛି। ଏହି ସଟ୍ଡାଉନରେ 48 ଘଣ୍ଟା ପାଇଁ ଜାରି କରାଯାଇଛି। ଆଜି ରାତି 8ରୁ ରବିବାର ରାତି 8ଟା ପର୍ଯ୍ୟନ୍ତ 48 ଘଣ୍ଟା ପାଇଁ କର୍ଫ୍ୟୁ ଜାରି କରାଯାଇଛି। ଏବେ କଟକରେ ଆଉ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ରାଜ୍ୟ ସରକାରଙ୍କ ଚିନ୍ତା ବଢ଼ିଯାଇଛି ଓ ସରକାର ଏହି ପଦକ୍ଷେପ ନେଇଛନ୍ତି। ତେଣୁ ନିଜକୁ ଓ ନିଜ ପରିବାରକୁ ସୁସ୍ଥ ରଖିବା ପାଇଁ ସରକାରଙ୍କ ଏହି ସଟ୍ଡାଉନ୍ ନିୟମକୁ ପାଳନ କରନ୍ତୁ। ବ୍ୟୁରୋ ରିପୋର୍ଟ, BSJ ନ୍ୟୁଜ୍ ଓଡ଼ିଶା।